Hello Odisha, Jai Jagannath. Hello everyone. Welcome to back my new blog. ସକାଳୁ ଉଠି ଏବେ ଯାଉଛି ମୁଁ ଦୋକାନକୁ। ଏଟା ହେଉଛି ଆମ ରୁମ୍ ତଳର ମାର୍କେଟ। अच्छा हमको सिखा रिया है। ଏପଟେ ସେପଟେ ଦେଖି ଆମେ ବାହାରି ଗଲୁ ରାସ୍ତା। ये तो लेटेस्ट न्यूज़ है। ଏଟା ହେଉଛି ଅଟୋ ଷ୍ଟାଣ୍ଡ। ଆଗରେ ଅଛି ନେରୁଲ ଷ୍ଟେସନର ପବ୍ଲିକ ବ୍ରିଜ। ଏଟା ହେଉଛି ତାର ସିଡ଼ି ଆଉ ଆଗରେ ତାର ଷ୍ଟେସନ। ହେଲୋ ନାନୀ, ପବ୍ଲିକ ବ୍ରିଜରେ କ'ଣ କେହି ନାହାନ୍ତି? କୁଆଡ଼େ ଗଲେ କିଲୋ? ହେଇ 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 ଆଗକୁ ଦେଖୁଛି ଲୋକମାନେ ଅଛନ୍ତି। କିଏ କହିଲା ନାହିଁ ଲୋ? ଏବେ ପରିବା ବସିବା ପାଇଁ ରେଡ଼ି ଚାଲିଛି। ଆଉ ଏଇଟା ହେଉଛି ପରିବା ମାର୍କେଟ। ଏଠି ଯାବତୀୟ ଜିନିଷ ଏଠାରେ ଉପସ୍ଥିତ ଥାଏ ୟା ମିଳୁଥାଏ। କୃପୟା ଧ୍ୟାନ ଦିଅନ୍ତୁ। ଆରେ ଅଟୋ ଭାଇ ଯିବ କି? ଆରେ ବସିଗଲି ରେ ଅଟୋରେ। ଏ ଭାଇନା ଚାଲ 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 ଜଲ୍ଦି ଚାଲ ଲ ଭାଇ। ଏବେ ଟିକେ ଆମେ ସ୍ପିଡରେ ଯିବୁ। ଆଉ ଆମ ଦୋକାନ ଆସିଗଲା। ଏ ଭାଇନା ତୋର ପଇସା ଧରେ। इतना सुकून। ପଇସା ଦେଇ ମୁଁ ଏବେ ଯାଉଛି ଦୋକାନ ଭିତରକୁ। ଆଉ ଏଣ୍ଟ୍ରି ମାରିବି ରୟାଲ ଏଣ୍ଟ୍ରି। ଦୋକାନ ଭିତରେ ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା ଠିକ୍ ଠାକ୍ରେ ଅଛି। ଆଉ କାକା ମୋ ପାଖରେ ଛିଡ଼ା ହେଇଛନ୍ତି, ମୁଁ ବି ଯାଇ ଛିଡ଼ା ହେଇଗଲି। ତ ମୁଁ ଭିଡ଼ିଓ ବନାଉଛି, କାକା ଜାଣିନାହାନ୍ତି। ତ କାକା ଦେଖୁଛନ୍ତି ମୋତେ ଯେ କ'ଣ କରୁଛି ଏ ଦୋକାନର। ଯାଇକି ଫାଷ୍ଟ ପାନ ଲଗେଇଛି, ମୋ ହାତ ପୁରା ଲାଲି ହେଇଯାଇଛି। ପାନ ଲଗେଇଛି ଦେଖନ୍ତୁ, ବହୁତ ସାରା ପାନଟା ଲାଗିଛି। ଅର୍ଡ଼ର ଆସିଛି ପାନର। ଦିନ ଏବେ ମୁଁ ଦୋକାନରୁ ବାହାରିକି ଏବେ ଯାଉଛି ରୁମ୍କୁ। ଅଟୋରେ ନୁହଁ, ଚାଲି ଚାଲି ଏବେ ଯାଉଛି ମୋର। ଏବେ ମୋର ଦୋକାନରେ କାମ ସରିଲା। ଦୋକାନ ଭିତରକୁ ଗଲା ମାନେ ଦେଖିବାକୁ ବି ଟାଇମ୍ ମିଳେନି, ତ ଟାଇମ୍ ଦେଖିବା ପାଇଁ ବି ସମୟ ନଥାଏ। ତ ଏବେ ଯାଉଛି ମୁଁ ରୁମ୍କୁ। ଏବେ ମୋର ଛୁଟି ହେଲା। ଚାଲି ଚାଲି ଧୀରେ ଧୀରେ ଯାଉଛି କୁଟିଆ। ଲାଇଫ୍ରେ କିଛି କରିବାକୁ ହେଲେ ଲାଜ ସରମ ସବୁ ଛାଡ଼ିବାକୁ ପଡ଼ିବ। ଲୋକ ଯିଏ ଦେଖୁଛି ଯାହା ବି ଭାବୁଛି ଭାବୁ, ମୋର ଲୋକ ଭାବୁଛି କ'ଣ କରୁଛି ମୋବାଇଲରେ, ବଟ୍ ଲୋକ ଭାବୁଥିବେ କ'ଣ ଲୋକମାନଙ୍କ ଆଗରେ କ୍ୟାମେରା କାଢ଼ି ଭିଡ଼ିଓ ବନେଇ ଯାଉଛି। ବଟ୍ ଯିଏ ଯାହା ଭାବୁଛି ମୋର ଏ ହେଉଛି ନେରୁଲ ଷ୍ଟେସନ। ତା ଆଗରେ ରୋଡ଼। ଏଟା ଯିବା ବେଳେ ଅଟୋରେ ଯାଇଥିଲି ତ ଦେଖେଇ ପାରିନଥିଲି। ଡ୍ରେସ୍ ଦୋକାନ ସବୁ କିଛି ଅଛି। ଠାକୁର ଦୋକାନ, ଏପଟେ ବି କପଡ଼ା ଦୋକାନ, ଏପଟେ ସବୁ କପଡ଼ା ଦୋକାନ, ବ୍ୟାଙ୍କ, ATM ସବୁ କିଛି ଅଛି। ଏଇ ସିଡ଼ିରେ ସବୁ ଯିବେ। ଅଟୋ ନେଇଯାଇଥିଲି, ମାର୍କେଟ ବସିନଥିଲା। ଏଠି ଭାଇ ମାର୍କେଟ ବସେ, ସକାଳେ ବସିନଥିଲା। ନେରୁଲ ଷ୍ଟେସନ ପବ୍ଲିକ ବ୍ରିଜ ଉପରେ। बातें कर रहा लड़का, ये अश्लील है ये लोंडा। नेहरू स्टेशन और रूम क्लियर रास्ता। रास्ता दौड़ी दौड़ी जाऊँ, धीरे धीरे जाऊँ। रूम आसगला कहते कहते रूम आसगला कथा हो राजा राम मंदिर रूम क्लियर रास्ता। ଆସିଗଲା ମୋର 22 ପାହାଚ। ଲାଇଟ୍ ନାହିଁ, ସେଥିପାଇଁ ବ୍ଲାକ୍ ବ୍ଲାକ୍ ଦିଶୁଛି। ତ ମୋର 22 ପାହାଚ ଚଢ଼ିବାକୁ ବହୁତ କଷ୍ଟ। ଥକିଯିବି ଏଇଠୁ ଏତିକି ଯିବା ପାଇଁ।
3 नंबर आसिला मो रूम आसीगला मो रूम को पहुँची गली एबे जाऊँगी गाधे फाधे फ्रेश हेबी आगे शोबी पुणी देखा आउ एक नुआ ब्लॉग रे तो टेक केयर बाय बाय वीडियो जदि भल लगे लाइक शेयर कमेंट एंड सब्सक्राइब करेंगे रखुची बाय बाय टाटा टाटा गुड बाय गया।